କାଳବୈଶାଖୀର ତାଣ୍ଡବରେ ହନ୍ତସନ୍ତ ଅଞ୍ଚଳବାସୀ ବିଦ୍ୟୁତ ସେବା ଠପ୍। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅଞ୍ଚଳରେ କାଳବୈଶାଖୀର କରାଳ କୋପ ଦେଖିବା ପାଇଁ ମିଳିଛି। ଶନିବାର ସନ୍ଧ୍ୟା ପ୍ରାୟ 5ଟା 30 ସମୟରେ ହଠାତ୍ ଅତି ପ୍ରବଳ ବେଗରେ ଆସିଥିବା ଏହି ଝଡ଼ ପବନ ଯୋଗୁଁ ସମଗ୍ର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଝଡ଼ର ତାଣ୍ଡବ ଏତେ ଭୟଙ୍କର ଥିଲା ଯେ ଅନେକ ଗରିବ ପରିବାରର ଝାଳ ଚପର ଘର ସಮೇତ ଆଜବେଷ୍ଟ ଉଡ଼ି ଯାଇଛି। ଆଜବେଷ୍ଟ ଗୁଡ଼ିକ ଶୁଖିଲା ପତ୍ର ଭଳି ପବନରେ ଉଡୁଥିବା ସ୍ଥାନୀୟ ଲୋକ ସୂଚନା ଦେଇଛନ୍ତି। ଘରର ଛାତ ଉଡ଼ିଯିବା ଫଳରେ ଲୋକଙ୍କ ଘରେ ରଖାଯାଇଥିବା ଧାନ ଚାଉଳ ସಮೇତ ଅତି ଆବଶ୍ୟକ ଜିନିଷପତ୍ର ସବୁ ପାଣିରେ ଭିଜି ନଷ୍ଟ ହୋଇଯାଇଛି, ଯାହାରି ଫଳରେ ପ୍ରଭାବିତ ଲୋକମାନେ ଏବେ ନାହିଁ ନଥିବା ହଇରାଣ ହେଉଥିବା ଦେଖିବା ପାଇଁ ମିଳିଛି। ଏହାସହ ପ୍ରବଳ ପବନ ଯୋଗୁଁ ଅଞ୍ଚଳର ଅନେକ ସାଧାରଣ ବିଦ୍ୟୁତ ଖୁଣ୍ଟ ସହିତ ସୋଲାର ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ମଧ୍ୟ ଭାଙ୍ଗି ମାଟିରେ ମିଶି ଯାଇଛି। ତୁମୁଡ଼ିବନ୍ଧ ବ୍ଲକ ଅଞ୍ଚଳର କୁତମଗଡ଼ରେ ଏଭଳି ଭୟଙ୍କର କାଳବୈଶାଖୀ ଯୋଗୁଁ ପ୍ରାୟ 5 ରୁ 6 ଦିନ ହେବ ବିଦ୍ୟୁତ ତାର ଛିଡ଼ିଥିବାରୁ ବିଦ୍ୟୁତ ସେବା ବନ୍ଦ ରହିଛି। ଝଡ଼ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ମୁଖ୍ୟ ରାସ୍ତା ଉପରେ ପଡ଼ିଯାଇଛି, ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବା ସହ ଅଞ୍ଚଳର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ଘଟଣା ସମ୍ପର୍କରେ ସୂଚନା ଦେଇ ତୁମୁଡ଼ିବନ୍ଧ ତହସିଲଦାର ଦୋଳଗୋବିନ୍ଦ ସାହୁ କହିଛନ୍ତି ଯେ ସ୍ଥିତି ଉପରେ ନଜର ରଖାଯାଇଛି। ରାସ୍ତାରୁ ଗଛ କାଟି ଅବରୋଧ ହଟାଇବା ପାଇଁ ତୁମୁଡ଼ିବନ୍ଧ ଅଗ୍ନିଶମ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିପନ୍ନମାନଙ୍କୁ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ବିଦ୍ୟୁତ ଏତେ ଦିନ ନଥିବା ବେଳେ ଲୋକେ ବିଦ୍ୟୁତ ସେବାରୁ ବଞ୍ଚିତ ଥିବା ଦେଖିବା ପାଇଁ ମିଳିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା ଲାଇଭ୍।